ଖାଲି ବାହାଘର ବେଳେ ଆସବାବପତ୍ର ଦେଲେ ହବନି, ସେଥିରେ ମୋର କ୍ୟାସ୍ଟା ବି ଦରକାର। କେତେ ଟଙ୍କା ଦରକାର ଆପଣଙ୍କର? ଏଇ 20 ଲକ୍ଷ। ଆପଣ ଯୋଗାଡ଼ କଲେ ଆମକୁ ଖବର ଦେବେ। ଭଉଣୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ଚିନ୍ତା କରନ୍ତୁ। ମୁଁ ସାଧାରଣ କିରାନୀଟିଏ, ମୋ ଦରମା ଛଡ଼ା ମୋର ଆଉ କିଛି ନାହିଁ। ମୁଁ ଯାହା ବି କମେଇଛି କେବଳ ମୋର ଗୋଟେ ସାଧୁତା। ଦେଖନ୍ତୁ, ମୋ ଝିଅ ଭାରି ସରଳଟିଏ, ଆଜିକାଲି ଯୁଗରେ ତା ଭଳିଆ ଝିଅ ମିଳିବା ଭାରି କଷ୍ଟକର। ଆଉ ମୁଁ କଥା ଦେଉଛି, ସେ ଆପଣଙ୍କ ଘରକୁ ଗଲେ ସେ ସମସ୍ତଙ୍କୁ ଖୁସିରେ ରଖିବ। ସତରେ ସମୁଦି, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ଖର୍ଚ୍ଚ ହିସାବ ନ କରି ଆପଣ କେମିତି ବାହାଘର କରିବାକୁ ଠିକ୍ କରିଦେଇଛନ୍ତି? ଆଚ୍ଛା, ସବୁ ଝିଅଙ୍କର ବାପା ମା ମାନେ ବାହାଘର ପୂର୍ବରୁ କିଛି ସଞ୍ଚୟ କରିକି ରଖିଥାନ୍ତି, ଆଉ ଝିଅ ବାହାଘର ବେଳେ ଗୋଟି ଗୋଟି କରି ହିସାବ କରି ସେମାନେ ଖର୍ଚ୍ଚ କରନ୍ତି। ଆଉ ଏସବୁ ତ ଯୁଗ ଯୁଗ ଧରି ଏମିତି ହେଇଆସିଛି ନା। ହେଲେ ସେ ସମୟ ତ ବଦଳି ଗଲାଣି ନା ଭଉଣୀ। ହେଲେ ଏ କ୍ଷେତ୍ରରେ ତ ବଦଳିନି ନା। ଯୋଉ ବାପା ମାନେ ଝିଅ ବାହାଘର କରୁଛନ୍ତି, ଯାଆନ୍ତୁ ତାଙ୍କୁ ପଚାରିବେ। କଥା ପଡ଼ିଛି ବୋଲି ମୁଁ କହିଦେଉଛି, ଖାଲି ବାହାଘର ବେଳେ ଆସବାବପତ୍ର ଦେଲେ ହବନି, ସେଥିରେ ମୋର କ୍ୟାସ୍ଟା ବି ଦରକାର। କେତେ କେତେ ଟଙ୍କା ଦରକାର ଆପଣଙ୍କର? ଏଇ 20 ଲକ୍ଷ। ଯଦି ଆପଣ ବାହାଘର କରିବାକୁ ଚାହୁଁଛନ୍ତି, ତାହେଲେ ଏତକ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ, ଆମେ ଜମା ତରତର ନୁହଁ। ଆପଣ ଯୋଗାଡ଼ କଲେ ଆମକୁ ଖବର ଦେବେ। ଆସୁଛୁ। ଆ ବାବା ସୁରେଶ, ଆ ଆସ ସମସ୍ତେ। ମାନେ କ'ଣ ମୋ ବାହାଘର ଭାଙ୍ଗିଗଲା?